জয় বলদেবজু, জয় ইষ্টদেব বলদেবজু, জয় বলদেবজু, জয় জগନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ମୋର ସମସ୍ତ ସାଙ୍ଗମାନେ ଆଉ ସମସ୍ତେ ପ୍ରିୟ ଲୋକମାନେ, ତେଣୁ ମୁଁ ଆଜି ବହୁତ ଦିନ ପରେ ଆସିଛି। କିଛି ଦିନ ହବ ମୁଁ ଆସିପାରିନଥିଲି, ତେଣୁକରି ଆଜି ମୁଁ ଆସିଛି ଆମର ଏକ ଭିଡ଼ିଓରେ ଆମର ଇଷ୍ଟଦେବ ବଳଦେବଜୀଙ୍କର ବିଷୟରେ ଟିକେ କହିବାକୁ ଚାହୁଁଛି, ଶୁଣନ୍ତୁ। ଓମ୍ ସିନ୍ଧୁଲାଭମିତିରିତ ହଳମୂଷଧନ୍ ବାସୁଦେବାଗ୍ରଜାତଂ ଭୋଗୀ ସଂଚାର ବକ୍ରଧର ବିଷଧର ମୁକୁଟଂ ଦେବଂ ମୁକୁଟଂ ସେବିତଂ ଦେବ ବନ୍ଦେ ବନ୍ଦେ ଲୋକନାଥଂ ତ୍ରିଭୁବନବିଦିତଂ ସର୍ବସିଦ୍ଧି ପ୍ରଦାନଂ ରାମ ରାମାୟ ରାମଂ ବିକଶିତଂ ବୋଧनं ଦେବତେ ପ୍ରାଣତଂ ବଳଦେବାୟ ନମଃ ବଳଦେବାୟ ନମଃ। ওম সন্ধ্যাকারং ভুজগশয়নং পদ্মনাভং সুরেশং বিশ্বধারং গগনসদৃশং মেঘবর্ণং শুভাগম লক্ষ্মীকান্तं কমলানয়নং যোগীধানগমম বন্দে বিষ্ণু ভবহরং সর্বলোকৈকনাথং। বলদেবায় জগন্নাথায় নমস্তুতে, জগন্নাথায় নমঃ। ଆମର ଇଷ୍ଟଦେବ ବଳଦେବଜୀଉ ଆମ ଗାଁରେ ଯେଉଁ ଅଛନ୍ତି, ସେଠି ଆମର ପ୍ରତ୍ୟେକ ମାସର ଗୋଟେ ଦିନ ପାଳି ପଡ଼େ। ଆଉ ଏଠି ଯେତେ ଘର ଆମ ବ୍ରାହ୍ମଣ ଅଛନ୍ତି ସମସ୍ତଙ୍କର ପାଳି ମଧ୍ୟ ପଡ଼େ। ଆଉ ଆମର ପାଳି ଦିନ ଆମେ ଯାଉ ପାଳି କରିବା ପାଇଁକି, ବାପା ଯାଆନ୍ତି, ନହେଲେ ମୁଁ ଯାଏ, ନହେଲେ ନନା ଯାଆନ୍ତି। ତେଣୁକରି ଆଜି ବି ଆମର ପାଳି ପଡ଼ିଥିଲା। ଆଜି ପାଳି ଯେଉଁ ପଡ଼ିଥିଲା, ବାପା ଯାଇଥିଲେ ସକାଳେ ପାଳି କରିବା ପାଇଁକି। ଯେହେତୁ ମୋର ଅଫିସ୍ ଥିଲା, ମୁଁ ଅଫିସ୍କୁ ଯାଇଥିଲି, ତେଣୁକରି ମୁଁ ପାଳି କରା ଯାଇପାରିନଥିଲି, ବାପା ଯାଇଥିଲେ। ଆଉ ଆମର ଏଇ ବଳଦେବଜୀଉଙ୍କ ପାଖରେ ଯେଉଁ ଭୋଗ ଖଞ୍ଜା ହୋଇଛି, ପ୍ରଥମେ ଆମର ପହଳ ଫିଟିଲା ପରେ ଯେଉଁ ଠାକୁରଙ୍କର ପୂଜା ଅର୍ଚ୍ଚନା ଷୋଡ଼ଶୋପଚାରରେ ପୂଜା ହୁଏ। ତେଣୁକରି ଷୋଡ଼ଶୋପଚାର ପୂଜା ସରିଲା ପରେ ପ୍ରଥମେ ବାଳ ଭୋଗ ଧୂପ ହୁଏ। ତେଣୁକରି ତାପରେ 10ଟା ବେଳକୁ ଖେଚୁଡ଼ି, ଦହି ଆଉ ଭଜା କି ସନ୍ତୁଳା ଭୋଗ ହୁଏ। ପୁଣି 12ଟା ବେଳକୁ ମଧ୍ୟାହ୍ନ ଧୂପ, ଯାହାକି ଆମର ଅନ୍ନ, ଡାଲମା, କ୍ଷୀରି ଆଉ ଚାରୁ ପାଣି ହୁଏ। ଆଉ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତି ସରିଲା ପରେ ପୋଡ଼ା ଭୋଗ ହୁଏ। ତାପରେ ରାତିକି ଅନ୍ନ, ଡାଲମା, ଚାରୁ ପାଣି ଭୋଗ ହୁଏ। ଏଇଟା ବର୍ଷକ 12 ମାସି ପ୍ରଭୁଙ୍କ ପାଖରେ ଭୋଗ ହୁଏ। ତେଣୁକରି ଏହା ବ୍ୟତୀତ ଆଉ ଚନ୍ଦନ ଯାତ୍ରା ଯେଉଁ ହୁଏ, ଚନ୍ଦନ ଯାତ୍ରା ଏକ୍ସଟ୍ରା ଭୋଗ, ଚାପ ଖେଳ ବେଳେ ଦହି ପଖାଳ, ଶାଗ ଭଜା ଭୋଗ ମଧ୍ୟ 4ଟା ବେଳେ ଭୋଗ ହୁଏ। ଆଉ ବର୍ତ୍ତମାନ ଠାକୁରଙ୍କ ପାଖରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ମାସେ ରହିଲା, ସେ ମାସକ ଯାଏ ସକାଳୁ ଯେଉଁ ବାଳ ଭୋଗ ହୁଏ, ବାଳ ଭୋଗ ସହିତ ଆମର ଭୋଗ ହୁଏ କ'ଣ, ପୋଡ଼ ପିଠା। ଠାକୁରଙ୍କ ପ୍ରିୟ ଭୋଗ ପହିଲି ଭୋଗ, ସେଇଟା ପୋଡ଼ ପିଠା ଭୋଗ ହୁଏ। ଆଉ ସନ୍ଧ୍ୟାବେଳେ ମୁଆଁ ଭୋଗ ହୁଏ। ତେଣୁକରି ଆଜି ଆସନ୍ତୁ ଦେଖିବା ତାଙ୍କର ଭୋଗ କେମିତି ସବୁ ହୁଏ, ତାକୁ ମଧ୍ୟ ଆପଣଙ୍କ ସହ ଦେଖେଇବି। ଆଉ ଦେଖିକି ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ, ଏଇ ମଧ୍ୟ ଭୁଲିବେନି। ବର୍ତ୍ତମାନ ଖେଚୁଡ଼ି ଭୋଗ ଘରକୁ ଆସିଛି, ବାପା ନେଇକି ଆସିଛନ୍ତି, ଆକୁ ଖାଇବେ ସମସ୍ତେ। ଆଉ ଖେଚୁଡ଼ି ଭୋଗଟା ବହୁତ ବଢ଼ିଆ ହୁଏ। ଖେଚୁଡ଼ି, ଦହି ଆଉ ସନ୍ତୁଳା କି ଭଜା ଯାହା ହେଲେ ହେଇଥିବ, ସେ ଆସିଛି। ଏଠି ଦେଖନ୍ତୁ ଖେଚୁଡ଼ି ବଢ଼ା ହେଇଛି, ହଳଦିଆ ଖେଚୁଡ଼ି ହୁଏ।
ତା ଦେହରେ ଆଉ କିଛି ବି ପଡ଼ିବନି, କେବଳ ହଳଦୀ ପଡ଼ିକି ହୁଏ। ଭାରି ଠାକୁରଙ୍କ ମହିମା ଯୋଗୁଁ ବହୁତ ଟେଷ୍ଟି ହୁଏ। ଦେଖ ସନ୍ତୁଳା ଆସିଛି, ସଜନା ଛୁଇଁକା ପଡ଼ିକି ସନ୍ତୁଳା, ଆଉ ପୋଡ଼ପିଠା ହେଇଛି। ପୋଡ଼ପିଠା ବି ସକାଳୁ ଯେଉଁ ଆସିଥାଏ ପୋଡ଼ପିଠା, ଆଉ ତା ସହିତ ଖେଚେଡ଼ି, ଆଉ ସନ୍ତୁଳା, ଦହି, ଆଉ ଦେଖିବେ ବାଳଭୋଗ ଆସିଛି। ଦେଖନ୍ତୁ ପୋଡ଼ପିଠା ଠାକୁରଙ୍କ ଏଇଟା ପହିଲି ଭୋଗ, ଦେଖ ବାଳଭୋଗ ସକାଳର। ଏଇ ବାଳଭୋଗ ଠାକୁରଙ୍କ ପ୍ରଥମେ ହୁଏ, ତାପରେ ପଇଡ଼ ବି ଭୋଗ ହୁଏ। ପଇଡ଼ ବି ଆସିଛି, ସୋମ ପଇଡ଼ ଖାଇବ ବୋଲିକି ବସିଛି। ତାର ଆନନ୍ଦ ଯେ କହିଲେ ନ ସରେ। ପଇଡ଼ ଭୋଗ ଏଠି, ତାପରେ ଆସିଗଲା ଭୋଗ, ଖରାବେଳ ମଧ୍ୟାହ୍ନ ଭୋଗ। ସୋମ ତାକୁ କାଢ଼ୁଛି, ଅନ୍ନ, ଡାଲମା, ଆଉ ଚାରୁପାଣି ଆସିଛି। ଆଉ ଦୁର୍ଭାଗ୍ୟବଶତଃ ଚାରୁପାଣି ବି ଆସିପାରିନି, ତେଣୁକରି ଅନ୍ନ ଡାଲମା ବି ଆସିଛି ଠାକୁରଙ୍କର। ଆଉ ଖରାବେଳେ ଯେଉଁ ଅନ୍ନ ଡାଲମା, ଚାରୁପାଣି, କ୍ଷୀରି ଆସେ, ଆଉ ପୋଡ଼ପିଠା ବି ଯେଉଁ ଆସେ ସେ ବହୁତ ବଢ଼ିଆ ଲାଗେ ଠାକୁରଙ୍କ। ବର୍ତ୍ତମାନ ଭୋଗ ସମସ୍ତଙ୍କୁ ବାଢ଼ିକି ଦେଉଛି। ସେ କହିଲା ଯେ ମୁଁ ଆଜି ଭୋଗ ସମସ୍ତଙ୍କୁ ଦେବି। କୁନି ପିଲାଟେ, ତାର ବି ଆନନ୍ଦ ସେ ଭୋଗ ବାଢ଼ିକି ସମସ୍ତଙ୍କୁ ଦେବ। ତେଣୁକରି ସେ ଆଜି ବାଢ଼ିକି ଦେଉଛି, କେତେ ଖୁସି ହେଇକି ବାଢ଼ିକି ଦେଉଛି। ଯାହା ହଉ, ଦେଖନ୍ତୁ ଆଉ ସନ୍ଧ୍ୟାବେଳେ ଆସିଛି ମୁଆଁ, ଠାକୁରଙ୍କ ଭୋଗ। ଆଉ ତା ସହିତ ରାତିରେ ଆସିଛି ଅନ୍ନ ଡାଲମା, ଚାରୁପାଣି ହେଇଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଚାରୁପାଣି ଆଜି ଆସିପାରିଲାନି, ତେଣୁକରି ଡାଲମା, ଅନ୍ନ ମୋତେ ଖାଇବାକୁ ଦିଆଯାଇଛି। ମୁଁ ବହୁ ଆନନ୍ଦରେ ତାକୁ ଖାଉଛି। ପ୍ରଭୁଙ୍କ ପ୍ରସାଦ, ଆନନ୍ଦରେ ଖାଇବାକୁ ସବୁ ଖାଇଦେବାକୁ ଇଚ୍ଛା ହେଉଛି, ହେଲେ ଠାକୁରଙ୍କ ପ୍ରସାଦ ସମସ୍ତେ ବାଣ୍ଟି ଖାଇବା ପାଇଁକି ହେଉଛି। ଆଉ ବର୍ତ୍ତମାନ ଭୋଗ ପ୍ରସାଦ ବହୁତ ବଢ଼ିଆ, ବହୁତ ଭଲ ଲାଗେ। ଆଉ ଏଇ ଭୋଗ କେଉଁ କାଳରୁ ଠାକୁରଙ୍କର ହେଉଛି। ଅନ୍ନ ଡାଲମା ଚାରୁପାଣି ଏମିତି ହୁଏ, ତେଣୁକରି ଭୋଗ ଠାକୁରଙ୍କ ମହିମାରୁ ବହୁତ ବଢ଼ିଆ ହୁଏ। ଭୋଗ ଖାଇବାକୁ ଭାରି ଭଲ ଲାଗେ। ଆଉ ଦେଖନ୍ତୁ ଏଠି ବାପା ବୋଉ ମଧ୍ୟ ଭୋଗ ଖାଉଛନ୍ତି, ଆଉ ଝିଅ ମଧ୍ୟ ଡାଲମା ରୁଟି ଖାଉଛି। ଡାଲମା ହେଉଛି ଠାକୁରଙ୍କ ଭୋଗ ଡାଲମା। ଆଉ ତେଣୁକରି ୟାକୁ ଦେଖିକି ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।